ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ବାହାରିଲୁ ଅନୁଗୁଳର ଗୋଟେ ବହୁତ ବଡ଼ ଯାତ୍ରା ହେଉଛି, ଯାହାକି ରାଣୀଗୁଡ଼ା ଗାଁରେ। ତ ସେଇଠିକି ଆମେ ଯାଉଛୁ, ଯାହାକି ଆପଣମାନେ ଜାଣିଛନ୍ତି ଆମ ଘର ହେଉଛି ପାଲଡ଼ା। ପାଲଡ଼ା ପ୍ରାୟ 90 କିଲୋମିଟର ହେଉଛି ଅନୁଗୁଳ। 90 କିଲୋମିଟରରୁ ସେଇଠୁ 5 କିଲୋମିଟର ଭିତରେ ହେବ ରାଣୀଗୁଡ଼ା ଗାଁ, ସେଇଠିକି ଯାଉଛୁ। ତ ସେଇଠିକି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବାର ଅଛି, JP DJ ଆସୁଛି, ତା'ର ବହୁତ ବଢ଼ିଆ ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖିବାକୁ ମିଳିବ ଆଜି ଏହି ପ୍ରୋଗ୍ରାମ୍ରେ। ସାଙ୍ଗମାନେ, କାଳିଆ ସାଙ୍ଗର ଗୋଟେ ଚ୍ୟାନେଲ୍ ଅଛି, ଯାହାକି କାଳିଆ ମ୍ୟୁଜିକ୍ ଷ୍ଟୁଡ଼ିଓ ନାଁରେ। ସେଇଠି ବି ବହୁତ ବଢ଼ିଆ ବଢ଼ିଆ ଭଲ ଭଲ DJ ସାଉଣ୍ଡମାନଙ୍କର ଭିଡ଼ିଓ ଆସୁଛି। ଆପଣ ଚାହିଁଲେ ତାଙ୍କ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିପାରିବେ। ତ ଦେଖା ହେବା ପ୍ରୋଗ୍ରାମ୍ରେ, ଚାଲନ୍ତୁ, ବାଏ ବାଏ।